ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହିଳାମାନେ ନିଜ ଜୀବନରେ ସୁଖୀ ରହିବା ପାଇଁ ପରିଧାନ କରନ୍ତୁ 5ଟି ଆଭୂଷଣ ଏବଂ କିଛି ଦିନ ମଧ୍ୟରେ ଜାଣନ୍ତୁ ଏହାର ଅପୂର୍ବ ଫାଇଦା। ତେବେ ଦର୍ଶକ ବନ୍ଧୁ, ଆମେ ପିନ୍ଧୁଥିବା ସମସ୍ତ ଜିନିଷ ସହ ଗ୍ରହ ନକ୍ଷତ୍ରମାନଙ୍କର ସଂଯୋଗ ରହିଛି, ତେଣୁ ଆମେ ପିନ୍ଧୁଥିବା ଜିନିଷର ପ୍ରଭାବ ଆମ ଜୀବନ ଉପରେ ମଧ୍ୟ ପଡ଼ୁଅଛି। ଯଦି ଆପଣ ଜୀବନରେ ସୁଖୀ ରହିବାର ଆଶା ରଖିଛନ୍ତି, ତେବେ ସର୍ବପ୍ରଥମେ ଆପଣ ଜାଣିବା ଦରକାର ଆପଣଙ୍କୁ କ'ଣ ପିନ୍ଧିବା ଉଚିତ ଏବଂ କ'ଣ ପିନ୍ଧିବା ଅନୁଚିତ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ 5ଟି ଜିନିଷ ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯାଇଥାଏ। 1ରେ ଆପଣ ଚାନ୍ଦି, ସୁନା ଇତ୍ୟାଦି ଯେଉଁ ପ୍ରକାର ବି ଚୁଡ଼ି ପିନ୍ଧନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ହାତରେ କାଚ ଚୁଡ଼ି ପିନ୍ଧିବା ପାଇଁ ଜମା ବି ଭୁଲନ୍ତୁନି। କିଛି ନହେଲେ ଆପଣ ଗୋଟିଏ କାଚ ଚୁଡ଼ି ନିହାତି ଆପଣଙ୍କ ହାତରେ ରଖନ୍ତୁ, ଆଉ ବାକି ଆପଣ ଯେତେ ସୁନା ରୂପା ପିନ୍ଧିବା କଥା ପିନ୍ଧନ୍ତୁ। 2ରେ ଧ୍ୟାନ ରଖନ୍ତୁ ଆପଣଙ୍କ ବେକରେ କିଛି ନା କିଛି ଅଳଙ୍କାର ରହିବା ଆବଶ୍ୟକ, ମଙ୍ଗଳସୂତ୍ର ହେଉ ବା ହାର, କିନ୍ତୁ ବେକ କେବେ ମଧ୍ୟ ଖାଲି ରଖିବେ ନାହିଁ। ଯଦି ଆପଣ କିଛି ପିନ୍ଧି ପାରୁନାହାନ୍ତି, ତେବେ ଆପଣଙ୍କ ବେକରେ ସାମାନ୍ୟ ସୂତାଟିଏ ହେଉ ପଛେ ପକାନ୍ତୁ। 3ରେ ଆପଣ ଯେତେ ଆଧୁନିକ ହୁଅନ୍ତୁ ପଛେ, କିନ୍ତୁ ସିନ୍ଦୁର ଲଗାଇବା ଭୁଲନ୍ତୁ ନାହିଁ। କିଛି ନହେଲେ ଅଳ୍ପ ସିନ୍ଦୁର ହେଉ ପଛେ ଆପଣଙ୍କର ମଥାରେ ନିହାତି ଲଗାନ୍ତୁ। ସିନ୍ଦୁର ଯେଭଳି ସମସ୍ତଙ୍କୁ ଦେଖାଯିବ, ସେହିଭଳି ଭାବରେ ଆପଣ ସିନ୍ଦୁର ଲଗାନ୍ତୁ, କାରଣ ସିନ୍ଦୁର ଯେତେ ଅଧିକ ବାହାରକୁ ଦେଖାଯିବ ଏବଂ ଚମକିବ, ଆପଣଙ୍କର ଭାଗ୍ୟ ମଧ୍ୟ ସେତେ ଅଧିକ ଚମକିବାକୁ ଲାଗିବ। 4ରେ ଆପଣ ନିଜ ପାଦରେ ନିହାତି ଭାବରେ ପାଉଁଜି ଲଗାନ୍ତୁ। କିଛି ଲୋକଙ୍କ ପାଖରେ ତ ପଇସା ବି ନଥାଏ, ବହୁତ ଅସୁବିଧାରେ ଥାଆନ୍ତି, ତେବେ ସେମାନେ ବଡ଼ ନହେଲେ ବି ସରୁ ପାଉଁଜିଟିଏ ନିହାତି ଲଗାନ୍ତୁ ନାମକୁ ମାତ୍ର। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୋଡ଼ ମୁଦି ମଧ୍ୟ ଲଗାନ୍ତୁ, ନଚେତ୍ ଆପଣ ଜାଣି ଜାଣି ଆପଣଙ୍କର ଅନର୍ଥ କରୁଛନ୍ତି ବୋଲି ଜାଣିବେ। 5ରେ ବହୁତ ପୁରୁଷ ଅଛନ୍ତି ଯେଉଁମାନେ ବହୁତ ଅଧିକ କଷ୍ଟ କରିବା ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି। ସେମାନେ ନିହାତି ଭାବରେ ନିଜ ପତ୍ନୀକୁ ଏକ ଚାନ୍ଦିର ପାଉଁଜି ଉପହାର ଦିଅନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ମଜବୁତ ହୋଇଥାଏ। ତେବେ ଏହି କାର୍ଯ୍ୟ କେବଳ ପୁରୁଷମାନେ କରିବା ଦ୍ୱାରା ହିଁ ସୁଫଳ ପାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଟିପ୍ସଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି।